ଆଜିର ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ ଆଧୁନିକତାର କଥା କହୁଛି, କ'ଣ ବାସ୍ତବରେ ସେ ଆଧୁନିକ ନା ନାହିଁ? ଏପଟେ ମଣିଷ ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲା ବେଳେ ଅନ୍ୟ ପଟରେ ଜାତି ଜାତି ମଧ୍ୟରେ, ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ବିବାଦ ସୃଷ୍ଟି ହେଉଛି। ଜୀବନ ଭୟରେ ଲୋକମାନେ ଗୋଟିଏ ଗ୍ରାମରୁ ଅନ୍ୟ ଗ୍ରାମରେ ଯାଇ ଆଶ୍ରୟ ନେଉଛନ୍ତି। ସେହିପରି ଘଟଣା ଘଟିଥିବା ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲାର ଗିରିଧାରୀ ମହାନନ୍ଦ ଓ ତାଙ୍କ ପରିବାର ଲୋକ ଏହି ଘଟଣାକୁ ନେଇକି କ'ଣ କହୁଛନ୍ତି? ଆଜ୍ଞା, ଆମ ଗାଁର ଆଦିବାସୀମାନେ କର୍ମ ମାନେ ମାରପିଟ କଲେ ଘରନୁ ଭାଙ୍ଗି ପୁରା ଘର ଭାଗ ମାଗି କୁଟୁମ୍ବ ମାନେ ନି ରହ ଆମର ଗାଁତି ବୋଲିକି ପିଟା ମାର କଲାକେ ଭାଗି ଆସୁନୁ। ଆଜ୍ଞା, ଏଇଟା ଏତେ ବହୁତ ମୁସ୍କିଲ ଥି ଭାଗି ଆସୁନୁ। ଆମର ଛୁଆ ପୁତା ଏନେ ତେନେ ହେଇକିରି ସବ ଥାନା ବୁବା ହେଇକିରି ଭାଗି ଆସୁନୁ। ଆଜ୍ଞା, ଆର ଏଇଟା ସେ ପରିବାର ଥାନା ଗଣ ସେ ଥାନା ଥିବି ଆଶ୍ରୟ ବି ମିଳିଲା ସେ ଥାନାରୁ ଭାଗି ଗଲୁ। ସେ ରାତି 1 ବଜେ ଗଲୁ ଟିକରା ପଡ଼ା, ସେନେ ବି କିଛି ଆଶ୍ରୟ ନି ମିଳିଲା। ଥାନା ବାବୁ ମୁଇଁ କିଛି ତମକେ ରଖିନି ପାରିବି ବୋଇଲା। ମୋର ବାପା ମାନେ ଜୀବନ ବଚାବା ଲାଗି ପଲା ଲାଗି ଆମେ 2 ମିନିଟ୍ ଅଟକିଥିନୁ ସେଠାନେ ଅଟକିଲା ବେଲ୍କେ ସେ ଲୋକ ଆମକେ ବି ଘିଚିଥିଲେ, ଘିଚି ଆଣିଲେ, ମୋତେ ଘିଚି ଆଣିଲେ, ଚପଲର ମାତ୍ର ଦୁଇଗୁଡ଼େ ପିଲା ଧରି ଦେଇଥିଲେ, ମୋତେ ଚପଲେ ପିଟିଦେଲା ସିଗ୍ନାଲଟା। ଆର ତାପରେ ମୋର ଭାଉଜ ବି ମୋତେ ଛଣାବା ଲାଗି ଆସିଲେ ଯେ ମୋର ଭାଉଜର ବାଲ୍କେ ଧରିକିନା ଫିଙ୍ଗି ଦେଲେ। ମୋ ଭିଡ଼ିଓ ବନାଇବାର ମୁଖ୍ୟ ଉଦ୍ଦେଶ୍ୟ ଇଏ ହେଉଛି, ମୋ ଦଲିତ ସମୁଦାୟର ଏହି ଘୁଷୁରାମୁଣ୍ଡା ଗ୍ରାମର ଦଲିତ ଓ ଆଦିବାସୀମାନଙ୍କ ଝଗଡ଼ା ବିଷୟକୁ ନେଇ ପୋଲିସ ମଧ୍ୟ ଜାଣିଛନ୍ତି। ସବ୍ କଲେକ୍ଟର ଓ ତହସିଲଦାରଙ୍କ ଆନୁକୂଲ୍ୟରେ ଏ ଗାଁରେ ଗୋଟିଏ ଶାନ୍ତି କମିଟିର ପ୍ରୟାସ ଚାଲିଥିଲା, କିନ୍ତୁ ଦୁଃଖର କଥା ତାହା ସଫଳ ହୋଇପାରିଲା ନାହିଁ। ହଁ, କ'ଣ ଆଜ୍ଞା, ଏଇଠାନେ ଆଶ୍ରୟ ନିଛୁ, ଏଇଠାନେ ଆମକେ ଆମ ସମାଜ ବାଲେ ଆଣିକିରି ରଖିଲେ, ଆମେ ବହୁତ କିଲିବିଲି ହଉଥିଲୁ ସେ ଜାଗାରେ, ତା ହେଲେ ଧରିକିରି ଆଣିଲେ କିପରି ଭାବରେ ଏହି ଘୁଷୁରାମୁଣ୍ଡାର ଦଲିତ ପରିବାର 17 ଜଣ ସଦସ୍ୟ ନ୍ୟାୟ ପାଇବେ? ସେହି ଗାଁକୁ ଯାଇକି ପ୍ରଥମରୁ ଯେମିତି ରହୁଥିଲେ ଗୋଟିଏ ଭାଇ ବନ୍ଧୁ କୁଟୁମ୍ବ ହିସାବରେ, ଭାଇଚାରା ହିସାବରେ ସେହି ଗାଁରେ ରହୁଥିଲେ, ସେହି ପରିବାରରେ ରହିପାରିବେ? ସେଥିପାଇଁ ଭିଡ଼ିଓ ଦେଖୁଥିବା ଦର୍ଶକମାନଙ୍କୁ ଅନୁରୋଧ କରୁଛି ଯେ ବଲାଙ୍ଗୀର ଜିଲ୍ଲାର ଏସ୍ପି ଡକ୍ଟର ଦୀପକ କୁମାରଙ୍କୁ 9437-96220 ନମ୍ବରରେ ପରେ କଲ୍ କରି ଚାପ ସୃଷ୍ଟି କରନ୍ତୁ। ମୁଁ ଶଙ୍କର, ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।